ବାପା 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 ମୁଁ ମଧୁଆ ମାନଙ୍କ ରାଜା ମତେ ସାହିରେ ପଡ଼ିଛି ଖୋଜା। ମୁଁ ମଧୁଆ ମାନଙ୍କ ରାଜା ମତେ ସାହିରେ ପଡ଼ିଛି ଖୋଜା। କେବେ कह माय डियर सन ତୁମେ ଏଭଳି ବର୍ତ୍ତମାନ ମଦୁଆ ହେଇଛ, ତୁମକୁ ଶୟନ ସପନେ ଖାଲି ମଦ ହିଁ ଦିଶୁଛି। ତୁମେ କାଳ ପାତ୍ର ପରିସ୍ଥିତି ନିର୍ବିଶେଷରେ ତୁମକୁ ମଦ ଟିକେ ଦରକାର। बहुत अच्छा लगेगा। ଦୂର ଦୂର ଆରେ ତୁମର ଏଇସବୁ ପରିସ୍ଥିତି ଦେଖି ଆମର ମାନେ ଛୋଟ ଛୋଟ ପିଲାମାନେ ଆମ ଘରେ କ'ଣ ଶିଖିବେ? ଆରେ ଗୋଟେ ଘରୁ ଯଦି 2 ଜଣ ଯଦି ମର୍ଦ୍ଦ ପିଲା ଯଦି ମଦ ପିଇବେ ତାହେଲେ ଘର ଚଳିବ କେମିତି? माने तू भी मद पिउछु ଏ ନା ନା ତୁମେ ଆଉ ସେ ଛୋଟ ପିଲା ମଦ ନା ନା ସେ ଛୋଟ ପିଲା ତ ମଦ ପିଇବେନି। ଘରେ ସବୁ ଗୋଳେଇ ଯାଉଛି। ମାନେ ତୁମେ ଆଉ ମୁଁ ନା ନା ମୁଁ ନୁହେଁ ମାନେ ତୁମେ ନା ନା ତୁମେ ପିଅ ତମେ ମଦ ପିଅ ମୁଁ ଆସୁଛି। ତମେ ପିଅ ଥାଉ ନା ମୁଁ ଆସୁଛି।